ଗୋଟେ କଥା ମୋ ବାହାଘର ଠିକ ହେଇଛି ସତରେ ବାହାଘର ଠିକ ହେଇଛି। ଆରେ ଇଏ ତ ବହୁତ ଖୁସିର କଥା। ତାହେଲେ ଏଥର ପାର୍ଟିଟା ତମକୁ ବି ହବା ଦରକାର। ବିୟର ମଟନ ହେଲେ ମୋର ହେଇଯିବ। ମାନେ ଯଦି ଆମେ ଖେଳିବାନି ଖାଇବା ପରେ ଆମର ପର୍ସନାଲ ହ୍ୟାଲୋ ମାଉସୀ ନମସ୍କାର। ହଁ ଘରେ ବାପା ବୋଉ ଅଛନ୍ତି। କଣ କଥା ମୁଣ୍ଡ ଉପରେ ବାହାଘର ଏନ୍ ଟେନ୍ ଆସିଲାନି। ଆଜ୍ଞା ଆଉ ତମର ସବୁ ଠିକ ଠାକ ଚାଲିଛି ତ? କଣ ହେଲା ପାଇଁ ବଡ ବାର ଭାଗ୍ୟ ଆରେ ଭୀମା ସାମା ଜାଣିଛ କଣ ହେଲା? ମୋ ବାହାଘର ଭାଗ୍ୟ କଣ ପାଇଁ ବାହାଘର କରିଗଲା? 200 ଟଙ୍କା ହେଲାନି ଆଉ ଆଜିକାଲି କି ପିଆଜ ଖାଉଛନ୍ତି? ତୁମେ ପିଆଜ ପାଇଁ ବାହାଘର ଭାଙ୍ଗିଦେଲେ ସେମାନେ। କଣ କରିବି ତମେ ଟେନସନ ନିଅନି ରାଜୁ ବସ୍। ତମେ ଯାହା କହିବ ଆମେ ତମ କଥା ଅନୁସାରେ କାମ କରିବୁ। ଏଇ ପିଆଜ ଦିନେ ଆମେ ଦୁନିଆକୁ ଦେଖେଇଦେବୁ ଏ ପିଆଜର ମୂଲ୍ୟ କିଛି ନୁହେଁ। ବସ୍ ସବୁଠୁ ବଡ ପିଆଜ ମାଫିଆ ଆସିଗଲା ପିଆଜ ନେଇଯିବ ରି ଖାଇ ନାହିଁ ମତେ ଛାଡ଼ିଦିଅ। ମୋର ଘର ସବୁ କେହି ଅଛନ୍ତି ସବୁ ଏଇଟା ନେଇଯାଅ ପଛେ ପଇସା ବି ନେଇଯାଅ। ସବୁ ଖୋଲ ସବୁ ଖୋଲ ଆମ ବସ୍ କଣ ଦରକାର ମାନେ ତ ସବୁ ଖୋଲ ଏ ସବୁ ଖୋଲିକି ସେଥିରେ ସବୁ ଖୋଲ ସେଥିରେ ଶୁଣନ୍ତୁ ଆମର ଆଜିକାର ଇନକମ୍ ଇଏ 50,000 ମତେ ଛାଡ଼ିଦିଅ ମତେ ଛାଡ଼ିଦିଅ ମତେ ଯାହା ନେଲ ଛାଡ଼ିଦିଅ ରେ। ସମୁଦାୟ ହେଲା 1,30,000। ଆରେ ବସ୍ 1,30,000 ପାଇଁ ଆମେ ଲୁଟିବା ଦରକାର ନାହିଁ ଏସବୁ ଜିନିଷ ଆମର। ଆପଣଙ୍କ ଘରେ ଏସବୁ ଭର୍ତ୍ତି ହେଇଛି। ଆପଣଙ୍କ ବାହାଘର ଯଦି ଭାଙ୍ଗି ଯାଇଛି କେବଳ ପିଆଜ ପାଇଁ। ଏ ଶୁଆଟି ପାଖରେ ବହୁତ ପିଆଜ ଅଛି। ଘର ଭଣ୍ଡାର ରଖିଛି ପିଆଜ ଛାଡ଼ିବନି ବସ୍। କିଛି ଦରକାର ନାହିଁ ଏସବୁ କିଛି ଦରକାର ନାହିଁ ଆମର। ଆମର ପିଆଜ ଦରକାର। ଆମର ପିଆଜ ଦରକାର। ଆମର ସେଗୁଡା କାହିଁ ନଉଛୁ? ଆମର ସେ ସବୁ ଦରକାର ନାହିଁ। ଦରକାର ଅଛି ଚାଲନ୍ତୁ ଆମର ହେଇଗଲା। ଏ କଥା ଯଦି କାହା ପାଖରେ ଲିକେଜ ହେଇଛି କଣ କରିବି ବସ୍? ପିଆଜ ଘରେ ନାହିଁ ବୋଲି ମାଇକିନା ଘରେ ପଶୁ କଣ କରିବି? ବସ୍ ବସ୍ ଏତେ ଗଞ୍ଜେଇ ଟାଣନି ବସ୍। ଆପଣ କଲିଜା ଖରାପ ହେଇଯିବ ବସ୍। ଝିଅ ତ ଟାଣନି କଣ କିଡନୀ ନଷ୍ଟ ହେଇଯାଉ ସଂସାରରେ କଣ ଅଛି? ଖୋଜିବା ତମ ନାକି ଆମେ ଝିଅ ଖୋଜିବା। ପିଆଜ ପାଇଁ ସିନା ତମ ବାହାଘର ଭାଙ୍ଗିଗଲା। ଆଜି ପିଆଜ ଆମେ ନେଇ ଆସିଛୁ। ଏଇ ପିଆଜ ଦେଖି ଆମେ ତମ ବାହାଘର କରିବା ବସ୍। ଏ ନାଲି ପିଆଜର ବହୁତ କରାମତି ବସ୍। अरे सामा
খবর ଅଛି କହ ଖବର କଣ ଗୋଟେ ଛକରେ କଥାବାର୍ତ୍ତା ହଉଥିଲେ ଲୋକ ଗୋଟେ ବୁଢାଙ୍କର ବହୁତ ମାଲ ଅଛି କଣ ମାଲ କି ରେ? ସୁନା କଣ ସୁନା? ଏତେ ଡରିବାର ଡରିବାର କଥା ନାହିଁ ଆରେ ସତ କହୁଛୁ ତୁ? ହଁ ବସ୍ ମୁଁ ଆଜି ମୋ ଆସିଲା ଆଖିରେ ଶୁଣିଛି ଟାର୍ଗେଟ ସେ ବୁଢା ଘର। ସତ କହୁଛୁ ତ? ମୁଁ ଆଖିରେ ଶୁଣିଛି ଠିକ ଅଛି ଆଖିରେ ଶୁଣିଛୁ? ହଁ ଆରେ ସତ କହୁଛୁ ସତ ତୁ? କହୁଛି ତାହେଲେ ଠିକ ଅଛି ଆମେ ନେକ୍ସଟ ଟାର୍ଗେଟ ସେ ସୁନା ଉପରେ କରିବା ବସ୍। ଠିକ ଅଛି ହଁ ସେଥିରେ କିନ୍ତୁ କଣ ବସ୍ ଆମେ 50-50 ନବୁ। ଓକେ ତାହେଲେ 50-50 ନବ ତାହେଲେ ଆମେ ଆରମ୍ଭ କରିବା ମିଶନ। ମିଶନ ଆରମ୍ଭ କର ଆପଣ ତ ଗଞ୍ଜେଇ ଖାଇକି କଲିଜା ଖରାପ କଣ କରିଦେଲେଣି। କରିବା ସଂସାର ଭିତରେ ହେ ବାବା ତ ଆପଣ ଗଞ୍ଜେଇ ଆପଣ ଯଦି ଆପଣଙ୍କ ନାଇଁ ଆମେ ଆପଣ ଯଦି ଏମିତି ହେବେ ଆମେ କଣ କରିବୁ ବସ୍? ଚିନ୍ତା କରନି ବୁଢା ଘର ଯିବା କଣ କରିବା ଆମର ଖେଳ ଷ୍ଟାର୍ଟ ହବ ଆଚ୍ଛା ଚାଲ দেখি দেখি ये काट थी কি বস ভীমা বস আজ্ঞা କଣ ପାଇଁ ବଢିଆ ବୁଢାଟା କଣ ପାଇଁ ହାରୁନି କି କିଛି ଥିବନି ବେ ହଁ ଭାଇ ବହୁତ ଅଛି ନା ବସ ଆପଣଙ୍କ ପଛରେ ରହିଯାଉନି କଣ ହେଲା କି ତମେ ତ ପୁରା ବାୟୁମଣ୍ଡଳ ଦୂଷିତ କରିଦଉଛ ଆମେ କଣ କରିବା ଆଉ ପେଟଟା ଗ୍ୟାସ ହେଇଯାଇଛି ହଉ ଦି ଘଣ୍ଟା ହେଲା ତମେ ଏଇଟା ଭାଙ୍ଗୁଛ ଭାଙ୍ଗି ପାରୁନ ଏଇଟା କଣ ଅଛି ଏତେ ହଉ ପାରା ଆରେ ଘରଟା ମାଲ ପତ୍ର ଥିବ ନା ବହୁତ ମାଛ ଅଛି
দেখি ମୋ ଘରେ ଦେଖିବା ପିଆଜ ଏକା ଅଛି କି ନାହିଁ ଆରେ ମୋ ପିଆଜ ଆରେ ସୁନା କଣ ନେଇଗଲେ ପିଆଜ ନେଇଗଲେ ଆରେ ପିଆଜ ଦେବେ ଏତେ ରେଟ୍ ହେଲାଣି ମୁଁ କଣ କରିବି